ଗୋଟେ ମୁଁ ଯୋଉ କଥାଟା କହିଥିଲି ଆପଣଙ୍କ ଗଣମାଧ୍ୟମକୁ କିଛି ସମୟ ତଳେ, ଯେ ଓଡିଶାରେ ଗୋଟେ ଓଡିଶା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଯାଉଛି, ଆଉ ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ଯୋଉ ରହିଛି ଏକ୍ଜିକ୍ୟୁଟିଭ ଜୁଡିସିଆରି ଲେଜିସ୍ଲେଟିଭ, ଏମାନଙ୍କୁ ଏମାନଙ୍କର ଏମାନଙ୍କୁ ବ୍ୟବହାର କରାଯାଉଛି ଗୋଟେ ସରକାରକୁ ଗୋଟେ ରାଜନୈତିକ ଦଳକୁ ଶାସନରେ ରଖିବା ପାଇଁ, ପରିଘଟଣାରେ ବିଧାନସଭାରେ ବି ରାଜ୍ୟ ସରକାର ମିଛ କହିଲେ, କୋର୍ଟକୁ ନେଇକିରି ବି ମିଛ କହିଲେ, ଆଉ ଡିଜିପିଙ୍କ ମୁହଁରୁ ବି ମିଛ କୁହା କରେଇଲେ। ଏଇଟା ଗୋଟେ କେତେ ସାଂଘାତିକ କଥା, ଆପଣ ନିଜେ ଜାଣିପାରୁଥିବେ, ଏଥିରୁ କୌଣସି ଆମର ଅଭିଯୋଗ ନୁହଁ, ଏଗୁଡା ସବୁ ସତ, ଅନ୍ ଦ ରେକର୍ଡ ରହିଛି। ବିଧାନସଭା ଭିତରେ ଶାସକ ଦଳ କହିଲେ ଏଇଟା ହଉଛି କୋର୍ଟ ମନିଟର୍ଡ ଏସ୍ଆଇଟି। ଡିଜିପି ଗୋଟେ ଲିଖିତ ପ୍ରେସ୍ ରିଲିଜରେ ଦେଲେ ଏଇଟା ହଉଛି କୋର୍ଟ ମନିଟର୍ଡ ଏସ୍ଆଇଟି। ଆଉ କୋର୍ଟକୁ ନେଇକିରି ବି କହିଲେ ଗଣମାଧ୍ୟମ ଆଗରେ ଶାସକ ଦଳ ଯେ କୋର୍ଟ ମନିଟରିଂ କରୁଛି ଏସ୍ଆଇଟିକୁ। ତ ଇଏ ଯୋଉ ସରକାରଙ୍କର ଆଭିମୁଖ୍ୟ ରହୁଛି ଯେ ସବୁ କଥାରେ ମିଛ କହିବା, ମିଛର ପାହାଡ଼ ଉପରେ ବିଜୁ ଜନତା ଦଳର ସରକାର ବସିଛି, ଲୋକଙ୍କ ମନରେ ଗୋଟେ ମାନସିକ ସ୍ତରରେ ଥାଏ ସାଇକୋଲୋଜିକାଲି ଯେ ସରକାର କେବେ ମିଛ କହିବେନି, ସରକାର ସତ କହିବେ। କିନ୍ତୁ ଯେତେବେଳେ ସରକାର ମିଛୁଆମାନଙ୍କ ଦ୍ୱାରା ଗଢି ହେଇଥିବ ବା ମିଛୁଆମାନଙ୍କ ଦ୍ୱାରା ଗଢା, ତାହେଲେ କୋଉଠୁ ସତ ବାହାରିବ ଏ ସରକାରଙ୍କ ପାଖରୁ? ମୂଳରୁ ପରିକୁ ନ୍ୟାୟ ନ ଦେବା ପାଇଁ ଯୋଉ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ରର ପାର୍ଟ ବି ଅରୁଣ ବୋଥ୍ରା, ସେ ଷଡ଼ଯନ୍ତ୍ରର ପାର୍ଟ ବି ଏସ୍ଆଇଟି, ସେ ଷଡ଼ଯନ୍ତ୍ରର ପାର୍ଟ ବି କଂଗ୍ରେସ ଦଳ, ଯିଏ ବିଜୁ ଜନତା ଦଳ କଥାରେ ହଁରେ ହଁ ମିଳାଉଛି, ଏସ୍ଆଇଟିରେ ସନ୍ତୁଷ୍ଟ ହେଲା, କୋର୍ଟ ସୋ କଲ୍ଡ କୋର୍ଟ ମନିଟର୍ଡ ଏସ୍ଆଇଟିରେ ସନ୍ତୁଷ୍ଟ ହେଲା, ଆଉ ସେଇ ଷଡ଼ଯନ୍ତ୍ରର ପାର୍ଟ ବି ଡିଜିପି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମେ କିଛି ଦିନ ତଳେ ଗୋଟେ ଖବର ପାଇଥିଲୁ ଯେ ଏସ୍ଆଇଟି ତଦନ୍ତର ମୁଖ୍ୟ ଅରୁଣ ବୋଥ୍ରାଙ୍କୁ ନ କରିବା ପାଇଁକି ଏବଂ ରେଖା ଲୋହାନୀକୁ କରିବା ପାଇଁକି କୁଟେ ସାହେବ, ଯିଏ ଓଡିଶାର ଡି ଫାକ୍ଟୋ ଡିଜି, ଆପଣ ଜଣେ ଡିଜିଙ୍କ କଥା କହିଲେ ଯିଏ ଚେୟାରରେ ବସିଛନ୍ତି, ଆଉ ଜଣେ ଡିଜି ଅଛନ୍ତି ତୃତୀୟ ମହଲାରେ ଯିଏ ଆକ୍ଚୁଆଲି ଡିଜି ଓଡିଶାର, କୁଟେ ସାହେବ ଚାହୁଁଥିଲେ ଅରୁଣ ବୋଥ୍ରାକୁ କରିବା ପାଇଁ, କିନ୍ତୁ ଅଭୟ ଯିଏ ଡିଜି ଅଭୟ ଅଛନ୍ତି ସିଏ ଚାହୁଁଥିଲେ ରେଖା ଲୋହାନୀଙ୍କୁ କରିବା ପାଇଁ, କିନ୍ତୁ ତାଙ୍କ କଥାର କିଛି ପ୍ରଭାବ ରହିଲା ନାହିଁ, କୁଟେ ସାହେବଙ୍କ କଥା ତା ଉପରେ ପ୍ରିଭେଲ କଲା। ତ ଏଥିରୁ ଆପଣ ଜାଣିପାରୁଥିବେ ଯେ ଓଡିଶାର ପୋଲିସ ବିଭାଗକୁ କିଏ ଚଲଉଛି, ତୃତୀୟ ମହଲାରୁ କୁଟେ ସାହେବ ନିୟନ୍ତ୍ରଣ କରୁଛନ୍ତି ଓଡିଶାର ସମସ୍ତ ଥାନା, ସମସ୍ତ ଏସ୍ପି ଅଫିସ ଏବଂ ଡିଜିପି ଅଫିସକୁ ବି ମଧ୍ୟ। ତେଣୁ ଏଠି ଡିଜିପି ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ପ୍ରେସ୍ ରିଲିଜ କରେଇବା ଯେ ଏସ୍ଆଇଟି କୋର୍ଟ ମନିଟର, ଏଇଟା ତାଙ୍କୁ ଯାହା କୁହାହେଲା ସେ କହିଲେ, ତାଙ୍କୁ ଯାହା ଲେଖିକି ଦିଆଗଲା ସେ ଦସ୍ତଖତ କରିକି ରିଲିଜ କରେଇଲେ। ଏଭଳି ଅବସ୍ଥାରେ ଆଜି ଓଡିଶା ଆସିକି ପହଞ୍ଚିଛି। ତ ଦୁଃଖ ସେଇଟା ଲାଗୁଛି, ଭୟ ବି ସେଇଟା ଲାଗୁଛି ଯେ ରାଜ୍ୟ ଦେଶ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଚାଲିବା କଥା, କିନ୍ତୁ ଏଠି ସମ୍ବିଧାନକୁ ଉଲ୍ଲଂଘନ କରିବା, ସମ୍ବିଧାନକୁ ତୋଡ଼ମରୋଡ଼ କରିବା ପାଇଁକି ଯୋଉ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ରର ପାର୍ଟ ଏବେ ଡିଜିପି ହଉଛନ୍ତି, ସେ ଷଡ଼ଯନ୍ତ୍ରର ପାର୍ଟ ଏବେ ସରକାରୀ ପ୍ରଶାସନିକ ଉଚ୍ଚପଦସ୍ଥ ଅଧିକାରୀମାନେ ହଉଛନ୍ତି, ଏବଂ ଗୋଟିଏ ରାଜନୈତିକ ଦଳକୁ ସତ୍ତାରେ ବସେଇ ରଖିବା ପାଇଁକି କୋଉ ଏକ୍ସଟେଣ୍ଟକୁ ପ୍ରଶାସନିକ ଅଧିକାରୀମାନେ ଯାଉଛନ୍ତି ସେଟା ନିଶ୍ଚିତ ଭାବରେ ଚିନ୍ତାଜନକ। ଅରୁଣ ସାହୁଙ୍କୁ ବଞ୍ଚେଇବା ପାଇଁକି ଏବଂ ଅରୁଣ ସାହୁ ଭଳିଆ ଅନ୍ୟ ସକ୍ରିୟ ସଦସ୍ୟ ବିଜୁ ଜନତା ଦଳର ବାବୁଲି ନାୟକ ଓଗେର, ଏମାନଙ୍କୁ ବଞ୍ଚେଇବା ପାଇଁକି ଏ ସରକାର କୋଉ ସ୍ତରକୁ ଯାଇପାରେ ଆପଣ ଦେଖନ୍ତୁ। ମୂଳରୁ ମିଛ, ଟାୱେଲ ବି ମିଛ, ସେ ଲେଗିଙ୍ଗସ ବି ମିଛ, ଡିଜି ଯାହା କହିଲେ ତାହା ମିଛ, ମୁଖ୍ୟମନ୍ତ୍ରୀ ଯାହା କହିଲେ ବିଧାନସଭାରେ ତାହା ମିଛ, କୋର୍ଟକୁ ନେଇକି ଯାହା କହିଲେ ତାହା ବି ମିଛ। ତ ଇଏ ସିଧାସଳଖ କୋର୍ଟଙ୍କର ଅବମାନନା, ତ ମୁଁ କହିବି ଯେ କୋର୍ଟ ପାଖରେ ଚିଠି ପଠା ହେଇନାହିଁ। ଇଏ ଜଣେ କି ସନ୍ତୋଷ ବାର୍ଲା ଲେଖିଲେ ଚିଠି, ଦେଖେଇଦେଲେ ଗଣମାଧ୍ୟମ ଆଗରେ, ଆଉ ଚିଠି ଉପରେ ବସିଗଲେ। ଏଇଟା ହଉଛି ବିଜୁ ଜନତା ଦଳ ସରକାରର କାର୍ଯ୍ୟଶୈଳୀ ଯେ ଏଇ ତଦନ୍ତ କେବଳ ଗଣମାଧ୍ୟମ ଆଗରେ ହବ, ଫର ଅପ୍ଟିକ୍ସ ହବ, ଆଇନଗତ ବାଟରେ ହବ ନାହିଁ। କୋର୍ଟକୁ ଗଲେ ସିନା କଥା ଆଗକୁ ବଢିବ, ତେଣୁ କୋର୍ଟକୁ ହିଁ ପଠେଇଲେ ନାହିଁ, ଲୋକଙ୍କୁ କିନ୍ତୁ ଭ୍ରମିତ କଲେ କହିକିରି ଯେ ଏଇଟା ହଉଛି କୋର୍ଟ ମନିଟର। ତ
ତମାନେ କୋର୍ଟ ନା ନେଇକି ମାନେ ମିଛ କହିଛନ୍ତି, ଏମାନେ ସିଧାସଳଖ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ପଡିବା କଥା ପ୍ରଥମ। ଦ୍ୱିତୀୟ, ବିଧାନସଭାରେ ମିଛ କହିଥିବା ହେତୁ ମୁଁ ଭାବୁଛି ଯେ ଯୋଉ ପ୍ରିଭିଲେଜ୍ ମୋସନ୍ ପାସ୍ ହୁଏ ହବା ଉଚିତ, ଯିଏ ବିଧାନସଭାକୁ ଭ୍ରମିତ କରିବା ପାଇଁ କି ଚେଷ୍ଟା କରିଛି। ଆମ ଗଣତନ୍ତ୍ରର ରାଜ୍ୟ ଭିତରେ ସର୍ବୋଚ୍ଚ ମନ୍ଦିର, ତେଣୁ ଆମେ ସମସ୍ତେ ତାକୁ ସମ୍ମାନ ଦେବା କଥା। ଯିଏ ସାହସ କଲା ବିଧାନସଭାରେ ମିଛ କହିବା ପାଇଁ କି, ତାଙ୍କ ବିରୁଦ୍ଧରେ ପ୍ରିଭିଲେଜ୍ ମୋସନ୍ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହବା ଉଚିତ।